ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ କହିଦିଏ କି ଆମ ଦେଶରେ ନକାରାତ୍ମକ ଚିନ୍ତା ସମ୍ପନ୍ନ ଲୋକମାନେ ବି ବହୁତ ଅଧିକ ରହିଥାନ୍ତି। କିନ୍ତୁ କେବଳ ଏପରି ନୁହେଁ କି ସବୁକିଛି ଆମମାନଙ୍କ ପରିଶ୍ରମର ବଳରେ ହିଁ ହେଉ, ପରନ୍ତୁ ଏଥିରେ ଭଗବାନଙ୍କର ବି ସମ୍ପୂର୍ଣ୍ଣ ସହଯୋଗ ରହିଥାଏ। ତାହା ସହିତ ଆମମାନଙ୍କର କୁଣ୍ଡଳୀ ଓ ଆମମାନଙ୍କର ରାଶିର ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। କିନ୍ତୁ ବହୁତ ଥର ଏପରି ହୋଇଥାଏ କି ଆମମାନଙ୍କର ପରିଶ୍ରମ ବି ଅସଫଳ ହୋଇଯାଇଥାଏ। ଏହା ତ ଆପଣମାନେ ଜାଣିଛନ୍ତି କି ସମୟର ହିସାବରେ ମନୁଷ୍ୟମାନଙ୍କର ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ପରିସ୍ଥିତି ଆସିଥାଏ। କେବେ ଖୁସି ଏକା ସାଥିରେ ବହୁତ ଆସିଯାଇଥାଏ ତ କେବେ କେବେ ଦୁଃଖର ବାଦଲ ଆମମାନଙ୍କର ଚିନ୍ତାକୁ ବଢ଼ାଇ ଦେଇଥାଏ। ତ ସବୁଠାରୁ ବିଶେଷ କଥାଟି ଏହା ଅଟେ କି ଜୀବନରେ ହେବାକୁ ଥିବା ସମସ୍ତ ସମସ୍ୟାମାନଙ୍କର ବହୁତ କାରଣ ଆମମାନଙ୍କର କୁଣ୍ଡଳୀର ଗ୍ରହମାନଙ୍କର ସ୍ଥିତି ହୋଇଥାଏ। ତେବେ ବହୁତ ଲମ୍ବା ସମୟ ପରେ ଏକ ଅଦ୍ଭୁତ ସଂଯୋଗ ବନୁଅଛି, ଯେଉଁ କାରଣରୁ ଆସିବାକୁ ଥିବା ମାସରେ, ଅର୍ଥାତ୍ ମଇ ମାସରେ ଏହି ଚାରୋଟି ରାଶିଙ୍କର ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କର ଜୀବନରେ ଖୁସିର ଲହରୀ ଆସିଯିବ। ଏହି ଚାରୋଟି ରାଶିରେ ମଇ ମାସଠାରୁ ବହୁତ ସମୟ ପର୍ଯ୍ୟନ୍ତ ଶୁଭ ସମୟ ରହିବାର ଅଛି। ତ ଏହି ରାଶିର ଜାତକ ଖୁବ୍ ଅଧିକ ନିଜର ଜୀବନରେ ଉନ୍ନତି ଓ ପ୍ରଗତି ପ୍ରାପ୍ତ କରିବାର ଦେଖିପାରିବେ। କୁଣ୍ଡଳୀରେ ବହୁତ ହିଁ ଅଧିକ ଅଦ୍ଭୁତ ସଂଯୋଗ ବନୁଅଛି, ଯେଉଁ କାରଣରୁ କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କ ପାଇଁ ବଡ଼ ଖୁସିର ଖବର ଆସିପାରେ। ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ଆର୍ଥିକ ସ୍ଥିତିରେ ବହୁତ ଅଧିକ ସୁଧାର ଆସିବ ଏବଂ ଏଥିରୁ ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। କୌଣସି ବି କଥାରେ କିଛି ବି ଅସୁବିଧା ରହିବ ନାହିଁ। ମଇ ମାସର ଅଧିକାଂଶ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ, ଯାହାକି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଶୁଭ ହିଁ ସାବ୍ୟସ୍ତ ହେବ। ଛାତ୍ରମାନଙ୍କ ଲାଗି ମଧ୍ୟ ବହୁତ ଅଧିକ ଖୁସିଭରା ଦିନ ଓ ଶୁଭମୟ ଦିନ ରହିବ। ଏହାର ଲାଭ ଏମାନଙ୍କୁ ନିଶ୍ଚିତ ହେବ। ତ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଚାରୋଟି ରାଶି। ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି କନ୍ୟା ରାଶି, ସିଂହ ରାଶି, କର୍କଟ ରାଶି ଓ ମୀନ ରାଶି। ତେବେ ଅନ୍ୟ ରାଶିମାନଙ୍କ ବିଷୟରେ ଆମେ ଆଉ କିଛି ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା ଏବଂ ଆପଣମାନେ ମଧ୍ୟ ଯଦି କୌଣସି ବିଶେଷ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରି କହିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଟାଇପ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।